ମିଳିବ। ତେମେ ଯଦି କହିବ ଗୋଟେ ଟୋକେଇରେ ଟୋକେଇ ଚୋପା ଦେଇଦେବି। ବାଧ୍ୟ ଚୋପା ଚଳିବନି। ଆଉ ତାଙ୍କୁ ଦରକାର ଏଇ 60 ଟଙ୍କା କଦଳୀର ଚୋପା, ଯୋଉଟା କି ତମ ଛେଳି ପେଟରେ ଅଛି। ଛେଳି ପେଟରୁ କେମିତି ବାହାରିବ ଯେ? ନ ବାହାରିବ ଯଦି ତା ଦାମ ଦେଇଦିଅ। ଗୋଟାଏ ଚୋପାକୁ 60 ଟଙ୍କା ହେଲେ ଦିଟାକୁ 120 ଟଙ୍କା। ଏଇ 60 ହଉଛି ସଚୋଟ ପଣିଆର 60, ଆଉ ଇଏ ହଉଛି ତମ ବେଇମାନି ପାଇଁ 60। ରଖ ତ ବୋଦା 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 ନୁହେଁ ଛେଳି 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 ହଁ ଛେଳି ଭାଇ ଏଇ ନିଅ ତମର 60 60 120। ନାଇଁ ନାଇଁ ନାଇଁ, ମୋର ଅନ୍ୟାୟ ପଇସା ଜମାର ଦରକାର ନାହିଁ। ଭାଇ ମୋର ହିସାବ କରିକି ମୋ ପଇସା ଗଣକ ମୋତେ ଦେଇଦିଅ। ଆରେ ଭାଇ, ଘରକୁ ଆସୁଥିବା ଲକ୍ଷ୍ମୀକୁ ହତାଦର କରନ୍ତି ନାହିଁ, ଇଏ ହଉଛି ଧଡ଼ିରାମର ଆଦେଶ। ନା ନା, ମୁଁ ସେ ପଇସା ଜମାରୁ ଛୁଇଁବିନି। ନାଇଁ ବାସ୍, ଏ ତମ ନ୍ୟାୟର 60 ତମେ ନେଇଯାଅ, ଆଉ ଏ ଅନ୍ୟାୟର 60 ଆଉ କା କାମେ ଲାଗିଯିବ। ଭାଇ ଆମେ ଦିଟା କଦଳୀ ଖାଇଦେଲୁ ସେ ପଇସା। ଓହୋ, ସେ କଥା ମୁଁ ବୁଝିବି। ହଉ ମୋ ଖାତା ଲେଖିଦେବ ଦିଟା କଦଳୀ। ଆଚ୍ଛା ଭାଇ ଶୁଣ, ସ୍ତ୍ରୀ କି ଧରି ଏ ବସ୍ତିରେ କଥା କଣ କଣ କହିବି ଭାଇ, ମୋ ବାବାଙ୍କର ଖରାପ ସମୟ ପଡ଼ିଲା, ସେଇଥିପାଇଁ ଆମକୁ ସେ ଘର ଛାଡ଼ିବାକୁ ପଡ଼ିଲା। କିନ୍ତୁ ତମେ ଯିବ କୁଆଡ଼େ? ଯୁଆଡ଼େ ପାଦ ଝଡ଼କୁ ନେଇଯିବ। ଭାଇ ଏତେ ବ୍ୟସ୍ତ କାହିଁକି, ଏତେ ବଡ଼ ଦୁନିଆ। ଚାଲ ମୋ ଘରକୁ, ଚାଲ ମୋ ଘରେ ରହିବ। ଭାଇ ବହୁତ ବହୁତ ଧନ୍ୟବାଦ। ଗରିବ ଗରିବ, ତା ଛଡ଼ା ରୀନା ପରି ଇଏ ତମର ଗୋଟେ ଭଉଣୀ। କଣ ଭଉଣୀ, ଏ ଭାଇ ଘରକୁ ଯିବୁନି? ଚାଲ ନା ଭାଇ, କଣ ଭାବୁଛ? ଆରେ ଚାଲ। ଆରେ ଭାଇ ତମେ ସେଠି କଣ କରୁଛ? ଇଏ କଠୁ କଣ ପ୍ରଭୁ ରାମଚନ୍ଦ୍ରଙ୍କର ଭାଇ ଭରତଚନ୍ଦ୍ର? ଧଡ଼ି ଭାଇ, ଇଏ ଚପଲ ଯାହାର ନା, ସିଏ ମୋ ପାଇଁ ପ୍ରଭୁ ରାମଚନ୍ଦ୍ର। ଓ ବୁଝିଲି, ଏଇଟା ତାହେଲେ ତମ ବାବାଙ୍କ ଚପଲ, ଫେରିରେ ଅବତାର ଗ୍ରହଣ କଲ। ଯଦି 10-15 ବର୍ଷ ଆଗରୁ ଜନ୍ମଗ୍ରହଣ କରିଥାନ୍ତା, ଆଜିର ଏ ଚତୁର ଦୁନିଆ ତମର ତପସ୍ୟା ପାଇଁ ତମକୁ ସମ୍ମାନ ଦେଖେଇଥାନ୍ତା। ନାଇଁ ଧଡ଼ି ଭାଇ, ମୋର ଦରକାର ନାହିଁ, ମୋ ତପସ୍ୟାର ସମ୍ପର୍କ ମୋ ମନ ସାଙ୍ଗରେ, ଦୁନିଆ ସାଙ୍ଗରେ ନୁହଁ। ଧଡ଼ି ଭାଇ ତମେ ଜାଣିନା, ଏ ଦୁନିଆ ଖାଲି ନବା ଜାଣିଛି, ଦବା ଜାଣିନି। ଯଦି ଏକଥା ତମ ମୁଣ୍ଡରେ ଢୁକିଛି ତେବେ ରୋଜଗାର କର, ଖାଅ। ସେଇଆ କରିବି ତ। ଇଏ ଭଉଣୀ ଗୌରୀ, ଇଏ ମୁଗ ଡାଲିର ବାସ୍ନା। ହଁ ଭାଇ, ଆସିଲା ବେଳେ ମା କିଛି ଡାଲି ଆଉ ଚାଉଳ ଦେଇଥିଲେ, କିଛି ଦିନ ତ ଚଳିଯିବ। ଗୌରୀ ଆଉ ଦିନେ ଏମିତି କଥା କହିବୁନୁ, କିଛି ଦିନ କଣ, ଯେତେ ଦିନ ଯାଏ ଏଠି ରହିବ ତମେ ଭୋକ ଉପାସ ରହିବନି। ଭାଇ ତମେ ତ ଘର, ସିଏ ବି ସନ୍ଦେହ ଯୋଗୁ। ଭାଇ ଗୌରୀ, ଆଚ୍ଛା ଗୌରୀ ତମ ଭାଇଙ୍କ ନାଁ ଯୋଗୁ ମାନେ ଜଗନ୍ନାଥ ନୁହେଁ ତ? ହଁ, କିଏ ଜାଣେ ସିଏ ବଞ୍ଚିଛି କି। ଆରେ ନା ନା, ଆରେ ପାଗଳୀ ମୁଁ। ହ୍ୟାଲୋ ଗୌରୀ, ସେମିତି ଭାଇ କଥା ତୁଣ୍ଡରେ ଧରିକି ଲା।